दर्शकबिंदु नमस्कार फेर गोटे नुआ भिडियो रे आपण मानको स्वागत देखुन जे चासरो जीवन रे चास जहां आमे करूछु इ भीतर गुडे गुडे एंता चास होछे से चास थी खूब ते सब लाभ रही छे आर से चास मानकर भीतर देखमा बोले हो जे प्याज चासटा केतने केते लाभकारी देखुन प्याज चासरो एतकी सब लाभकारी होछे जे सरकार भी इथि लागि प्रोत्साहन व्यवस्था करितिस का करिनु थोर थोर सरकार को भी काट घोडा दी इ चासटा ठिया कर देसी सेतिर लागि सरकार चासी के प्रोत्साहन रो व्यवस्था करितिस जे केन्दागिर चासी भाई माने अधिक करबे अधिक लाभ पाई पारबे आर सेटा के नेगिरी माने विज्ञान हला कि ज्ञान रो कौशल रो प्रयोग रो भिन्न भिन्न धारा के जदि आमे देखमा बोले तीन प्रकार हिसाब रे प्याज चास करा होचे गुटे हला हमर पारंपरिक हिसाब रे हमर चासी भाई माने जेंडा करछन आर गुटे आमे वैज्ञानिक हिसाब रे करि परमा आर गुटे आमे जेंडा कि सरस जो बोलिकिरि जदि आमे कहमा माने भल हिसाब रे केन्ता करिकिरि आमे अधिक सबू लाभ पाई पारमा प्याज चास रे आज भिडियो आम इमुड़ से मुड़सा सब ए टू जेड सब देखते जीमा दर्शक बंधु भिडटा लंबा हो पारे बोले सेटा के देखिकी जी दूर मानने जी पारे चाष रिने विने कथा से सब आम देखते जीमा पहला ही देखुले चैनल के टे सब्सक्राइब करदे बेल आइकन बजेदेवे जेनसी भी नुआ भिड आम छाड़े आप पहलू देखिपारे आसन आज भिडटा के स्टार्ट कर दर्शक बंधु प्याज चाष रिने विने कथा मान के जी देखमा बोले एरु जेड तो सब पूरा डिटेल आम आज भिडियो जेन देखते जीवा हुए तो टी समय अधिक हो पारे सेटा के नहीं कदरी करी निहाती मूल्य शेस्तक टी देखार लगी चेष्टा करेंगे कहीं लगे इतार भितर खूब टे कथा मैंने सब आम पूरा बीड बाय बीड जीमा जेहेतु एरु जेड तो कि गोटे भिडियो देखला पर आर कह आमको आउ पचरा बाकी नहीं पड़ुवा पहला देखून प्याज चाषटा इटा हूँ दुई प्रकार बोलिक आम कहमा जदि प्रकार भेद के देखमा गोटे है गुंडी प्याज बोलिकी कहसन छोट छोट प्याज सब से पूरा साग बिक्री लगी इटा बेसिक करा जाए आर गुटे हूँ जेनटा कि बड़ प्याज येन दुई प्रकार प्याज चाष गुटे है कुला लगा हूँ आर गुटे आमर जेनटा कि मंजी चाषी भाई मैंने सब लगेस देखुन इटा मंजी प्रणाली रे जेनटा प्रस्तुति होगा इटा जेन इटा मानने पला सब पका हूजे आमर इटा चाषी भाई इटा लगोचन इटा आप देखिपे यगार इटा प्रस्तुति करी बिहन सब मैंने सब लगा जाएसी देख जमी प्रस्तुति समय माटी घारी सबू कथा कि आम जीवार आगरु मानने सबके आम बीड बाय बीड देखते जीवा पहला है आम दुई प्रकार गुटे है छोट प्याज आर गुटे है बड़ प्याज जेनटा कि गुंडी प्याज बोलिकी भी कहा जाएसी देखुन इतार पर आम जानमा केन मटी प्याज चाषटा बढ़िया होटी के जदि देखमा बोले सरसा मट जेनटा कि टिके मैंने मानने उर्वर अंश बेसी दुर्सा मट आर अधिक अम्ल नहीं होगा क्या लगे अम्लीय माटी थी प्याज नहीं करवाटा सबुनु बढ़िया है जेने जैविक अंश बेसी थी से जगार प्याज करवाटा हूँ सबुठानु बढ़िया है 30-35 डिग्री सेल्सियस टेम्परेचर भितर प्याजटा बहुत बढ़िया होटा कि भी आम चाषी भाई मैंने ध्यान रखबार कथा आर दरकार देखिकी जेन जगार आम चाष करूँ से माट के जदि आम परीक्षा कर दौ से कितने के बढ़िया माटी परीक्षा करदे आम जानी पार्मा जे प्रकृति में जदि आप अम्ल मटी चाष कर से जगार कण हाँ आप जिते खत सार जहाँ जहाँ दे प्याज ता मैंने भल नहीं हुए आप बोलिए कि नहीं एत सब मानने पद्धति मैंने लगोजु गुठे भल नहीं हाँ बोलिकी कहे से लगे देख जैविक अंश अधिक थी से मटी सबुन करें अम्लीय मटी प्याज नहीं करवाटा हूँ सबुन बढ़िया है इटा है मटीर ता मैंने प्रकार भेद टिके मैंने आमर जेनटा कि बालिया सरसा किंबा खलिया भी आम बोलिकी कहमा ये मटी मान के जदि ठीक सरसा अंश अच्छे बोले बढ़िया हिसाब से आम कर गला ये आम मटीर कथा तापर पहला आम प्रकार भेदर कथा गला तापर दुई नंबर समिया समिया आम केन केन समिया रे मैंने प्याज चाष आम कर देखुन मुख्य करी देख कहमा बोले आम तीन ही समिया जेनटा शीत खरा आर बर्षा तीन ही समिया रे प्याज चाष करा जाई पार्बा जदि धरून आमर चाषी भाई मैंने जदि करुचन बर्षा समय आगे करुचन बोले मैंने जून जुलाई रे इटा के आरंभ करवाटा सब बढ़िया बर्षा दिन रवि रे जेनटा आमर तेज रवि आर खरा बोलिकी कहमा प्राक रवि रे जेनटा धरून अक्टोबर नवेम्बर रे आरंभ करवाटा आमर राय थी बेसिकी अक्टोबर रे चाषी भाई मैंने प्राय तेने आरंभ करी तली पकईकी चाष तेने कराऊ बर्षा दिने जून जुलाई मसे शीत दिने जदि आम देखमा बोले अक्टोबर नवेम्बर मसे
ଇଟା ହେଉଛି ସବୁନୁ ବଢ଼ିଆ। ଡିସେମ୍ବର ତକ ବି ଚାଷୀ ଭାଇମାନେ ଆରମ୍ଭ କରୁଛନ୍। ଆର୍ ଯଦି ଖରା ସମି ଆଜ୍ଞା ଆମେ ଦେଖମା ବୋଲେ ଜାନୁଆରୀ ଫେବୃଆରୀ, ଜାନୁଆରୀ ଫେବୃଆରୀ ହେଉଛି ରୁଇବାରଟା ହେଉଛି ସବୁନୁ ବହୁତ ବଢ଼ିଆ ସମୟ। ଇ ଭିତରେ ଯଦି ଆମେ ତାମାନେ ରୁଉଛୁଁ ବୋଇଲେ ଆଗକେ ବି ଆମର ତାମାନେ ପିଆଜ ଠିକ୍ ଅମଲ ହେଇ ଆସ୍ବା। ଆର୍ ଖରାର ଆର୍ ଯଦି ପାଣିପାଗକେ ଆମେ ଦେଖମା ବୋଲେ ଠିକ୍ ମେକଅପ୍ ନେଇଥିସି। ଇଟା ହେଉଛି ଆମର ତାମାନେ ସମିଆ ବୋଲିକିରି ଆମେ କହମା। ଏଇଟା ଦେଖୁନ୍ ଚାଷୀ ଭାଇମାନେ ପ୍ରସ୍ତୁତି କରିକିରି ଏଇଟା ସବୁ ରୁଇବାର କାମଟା କରୁଛନ୍। ଆମେ ଏଇଟା ଆପଣଙ୍କୁ ଦେଖଉଛୁ। ଇତିର ବି ତାମାନେ ବହୁତ ଭିନ୍ନ ଭିନ୍ନ କଥାମାନେ ଅଛେ ଦେଖୁନ୍। ତାପରେ ପ୍ରସ୍ତୁତିକେ ଯେତେବେଳେ ଆମେ ଯାଉଛୁ, ପ୍ରସ୍ତୁତି ମାଟିକେ ଆମେ କେନ୍ତାକିରି ପ୍ରସ୍ତୁତି କର୍ମା ମାଟିକେ। ଆଜିକାଲି ତ ଦେଖୁନ୍ ଟ୍ରାକ୍ଟର ରୋଟାଭେଟରରେ ତାମାନେ ଜୁତା ହେଉଛେ, ଜୋତ୍ ଚାର ପାଞ୍ଚ ଥର ପୁରା ଗୁଣ୍ କରିକିରି ଜୁତି ଦେବେ। ଦେଖୁନ୍ ଇ ମାଟି ପୁରା ଏଇଟା କେତେ ବହୁତ ବଢ଼ିଆ ତାମାନେ ବତର ଅଛେ। ତାପରେ ଚାରିଆଡ଼େ କତି ଫତି ମାରିକିରି ସାଫ ସୁତର ପୁରା ନିଟ୍ କ୍ଲିନ୍, ଯେତେ ବଢ଼ିଆ ହେବା ଚାଷ ସେତେ ସରସ ଆଉ ସୁନ୍ଦର ହେଇଥିସି। ତାର୍ପରେ ଏଥର ଆମର ଯେନ୍ଟାକି ଆସିଲା ଆମେ ଇନେ କେତେ ଖତ ସାର ମାନେ ସବୁ ଦେବାର କଥା, ଏଇଟା ହେଲା ଆମର ଜମି ପ୍ରସ୍ତୁତିରେ ଦେଖୁନ୍। ଯେ ଦୁଇରୁ ଗୋଟେ ଏକରରେ ଦୁଇରୁ ତିନି ବସ୍ତା ଖଣ୍ଡେ ଆମେ ସିଙ୍ଗଲ ସୁପର ଫସ୍ଫେଟ୍ ଦେବାରଟା ହେଉଛି ସବୁଠୁ ବଢ଼ିଆ ହେ। ଆର୍ ଗୋଟେ ମାନେ ବସ୍ତା ଆମେ DAP ଦେବାରଟା ହେଉଛି ସବୁନୁ ବଢ଼ିଆ। ଆର୍ 30 KG ୟୁରିଆ, ଇଟା ହେଉଛି ଆମର ତାମାନେ ଜମିରେ ଏତିକିକେ ଦେଇକିରି ଆପଣ ତାପରେ ଏଥର ପିଆଜ ଲଗାବାର ସବୁଠାରୁ ବଢ଼ିଆ। ଦେଖୁନ୍ ଦୁଇରୁ ତିନି ବସ୍ତା ମାନେ ଦୁଇ ବସ୍ତା ହେଉ କି ତିନି ବସ୍ତା ଦେଲେ ବି ଆର୍ କେତେ ନା କେତେ ବଢ଼ିଆ। SSP ଯେନ୍ଟା ବୋଲୁଛେ ସିଙ୍ଗର ସୁପର ଫସ୍ଫେଟ୍, ଆର୍ ଗୋଟେ ବସ୍ତା DAP ଦେମା, ଆର୍ 30 KG ୟୁରିଆ ଏତ୍କି ଦେଇକିରି ଜମିକେ ପ୍ରସ୍ତୁତି କରିଦେବେ। ତାପରେ ତାର୍ ସାଙ୍ଗେ ଟ୍ରଲି ଦୁଇ ଟ୍ରଲି ଯଦି ଟ୍ରାକ୍ଟର ଟ୍ରଲି ଦେଇ ଖତ ଦେଉଛନ୍ ବୋଇଲେ କେତେ ନା କେତେ ବଢ଼ିଆ। ଏଇ ସବୁକେ ଦେଇକିରି ପୁରା ଏଥର ଆମେ ରୋଟାଭେଟର ଘା ସବୁ ଆଡ଼କି ଟିକେ ଚଲେଇ ଦେମା ବୋଇଲେ କେତେ ନା କେତେ ମାଟି ମିଶିଯିବା। ତାର୍ପରେ ଏଥର ଆମେ ଅନାପଟି ମାନେ ସବୁ ଭାଙ୍ଗତେଲ ଯିମା। ଦେଖୁନ୍ ଇନେ ଅନାପଟି ଆମେ ନିଜର ସୁବିଧା ହିସାବରେ ଏଇଟାକେ ଆପଣ ମାନେ ଛୋଟ ଛୋଟ କରି ବି କରିପାରିବେ, ବଡ଼ ବଡ଼ କରି ବି କରିପାରିବେ। ଯଦି ଆମେ ଦୂରିଆକେ ଦେଖମା ବୋଲେ 8-10 cm ଇଟା ହେଉଛି ସବୁନୁ ବଢ଼ିଆ। ଆର୍ ଯଦି ଗୋଟେ ଗୋଟେ ଫୁଟ୍ ନେଇକିରି ଆମେ ପଟିମାନେ ସବୁ କରାହେଉଛେ ବୋଇଲେ ବି ସେଇଟା ବି କେତେ ନା କେତେ ଇଟା ଦେଖୁନ୍। ଇଟା ଯେନ୍ଟାକି ଇଟା ଗୋଟେ ପୁରା ବକ୍ସ ପ୍ୟାଟର୍ନରେ ଇଟା କରାହେଉଛେ, ଧାଡ଼ି ହିସାବରେ ବି ଇଟାକେ କରାଯାଇପାର୍ବା। ଇଟାକି ଯେତେବେଳେ ରୁଆ ହେଉଛେ 8-10 cm ଲେଖାନ୍ ଛାଡ଼ି ଛାଡ଼ିକିରି ରୁଇବାରଟା ହେଉଛେ ସବୁନୁ ବଢ଼ିଆ। ଏତିକିକେ ଆମର ଚାଷୀ ଭାଇମାନେ ନିହାତି ଧ୍ୟାନ ଦେଇକିରି ଯଦି ଜମି ପ୍ରସ୍ତୁତି କରୁଛନ୍ ଆର୍ ସେ ଜାଗାରେ ପିଆଜ ଲଗଉଛନ୍ ବୋଇଲେ କେତେ ନା କେତେ ବଢ଼ିଆ ହେଇଥିସି। ତାର୍ ବାହାରେ ଦେଖୁନ୍ ଘାରିର କେତେଟା କଥା ନିହାତି ଜାଣିବା କଥା। ଘାରିର ଦେଖୁନ୍ ଯେତେବେଳେ ଆମେ ପହଲାରୁ ମାନେ ଘାରି ପ୍ରସ୍ତୁତି କରୁଛୁ, ଏନ୍ତା ଏନ୍ତା ପୁରା ବକ୍ସ ମାନେ ବନେଇ ଦେଇକିରି ପୁରା ଏଇଟା ପଟି ମାନେ ବଡ଼ ବଡ଼ ପଟି କରିଦେଇକିରି ସେ ଜାଗାରେ ଆମେ ବିହନ ସବୁକେ ତାମାନେ ନେଇକିରି ମାନେ ପକାମା, ଯେନ୍ଟାକି ପଲ୍ହା ହେଇପାର୍ବା। ଆର୍ ଇଟା ଯେତେବେଳେ ଆମର ମାନେ 15-18 ଦିନ ଖଣ୍ଡେ ପଲ୍ହା ପକେଇ ଦେଇଛୁଁ ଆମେ ଯେତେବେଳେ ଆର୍ ଆଗକେ ଆସିଯିବା ସେ ଟାଇମ୍ରେ 250 ଗ୍ରାମ ଖଣ୍ଡେ ୟୁରିଆ, ଏଇଟା 10 ଡିସମିଲ୍ ଘାରିର ଗୋଟେ ହିସାବଟେ ଆମେ କହୁଛୁଁ, ସେ ଜାଗାରେ 15-18 ଦିନେ ଥରେ ନେଇକିରି ଟିକେ ୟୁରିଆ ସାର ଟିକେ ଦେଇଦେଲେ ସାଙ୍ଗେ ସାଙ୍ଗ ପୁରା ବହୁତ ବଢ଼ିଆ ସବୁ ଯେତେ ଆମର ପଲ୍ହା ଯେତେ ହେଇଯିବା। ଆର୍ ଦେଖୁନ୍ ଇ ଜାଗାରେ ପଲ୍ହା ଜାଗାରେ କାଣା ହେସି, ଥରେ ଥରେ କନା ମାନେ ପୁରା ଢଲି ଢଲି ପଡ଼ୁଥିବା ମାନେ କୁହିଲା ବାଗିରି ହେଇଯାଉଥିବା, ଯେନ୍ ବିହନ ସବୁ ପକେଇଥିବେ ସବୁ ଇଆଡ଼େ ସିଆଡ଼େ ହେଇଯାଉଥିବା, ସେଥିର୍ଲାଗି କାଣା କରାଯାଇଛି ଖାର୍କେ ଆପଣ ଝିଟିବେ। ଆର୍ ମାନକୋ ଯେ ଲିଟରେ ପାଣି ଗୋଟେ ଗ୍ରାମ ହିସାବରେ ମିଶେଇକିରି ଝିଟବାର ବ୍ୟବସ୍ଥା କରିବେ। ଇଟା ଯଦି କରୁଛନ୍ ବୋଇଲେ ପୁରା ଘାରିରେ ଆମର ଯେତ୍କି ଆମେ ପଲ୍ହା ପକେଇଥିବା ସବୁ କେତେ ନା କେତେ ବଢ଼ିଆ, କାହିଁକି ପଲ୍ହା ଯେତ୍କି ଷ୍ଟ୍ରଙ୍ଗ ହେବା ଚାଷ ସେତେ ବଢ଼ିଆ ହେଇପାର୍ବା। ତାର୍ ବାହାରେ ଯେତେବେଳେ ଧରୁନ୍ ଏଇଟା ଆମର 21 ଦିନ ପରଠାନୁ 21-25 ଦିନ ଭିତରେ ଆମେ ଇଟାକେ ନେଇକିରି ଆମେ ମୁଖ୍ୟ ଜମିରେ ଲଗାବାରଟା ସବୁନୁ ବଢ଼ିଆ। ଧରୁନ୍ ଇଟାକେ ଆମେ 30 ଦିନ ତକ ବି ଆମେ ଲଗେଇ ପାର୍ମା, 40-45 ଦିନ ଯଦି ହେଇଗଲା ଆର୍ ପଲ୍ହା ଜହ ରହିଗଲା ସେଇଟାକି ନେଇ ଲଗାବାରଟା ସବୁନୁ ବଢ଼ିଆ। ଧରୁନ୍ 40-45 ଦିନର ପଲ୍ହା ଯଦି ଆପଣ କେନୁ ନେଉଛନ୍ ଆର୍ ଲଗଉଛନ୍ ବୋଇଲେ ସେଥିରେ ଭଲ ଅମଲ ହେଇ ନେଇପାରେ। ଇଟାକେ ବି ଚାଷୀ ଭାଇ ସବୁବେଳେ ଧ୍ୟାନ ଦେବାର କଥା। ଆର୍ ସେଥିର୍ଲାଗି ଯଦି ନିଜେ ତାମାନେ ଭଲ ପଲ୍ହା ନିଜେ ପ୍ରସ୍ତୁତି କରିକିରି ପକଉଛନ୍ ବୋଇଲେ ବି କେତେ ନା କେତେ ବଢ଼ିଆ ହେ। ଦେଖୁନ୍ ତାର୍ ବାହାରେ ଆମର ଯେନ୍ଟାକି ହେଉଛି ମାନେ ଭଲ ଭଲ କିସମ ମାନେ ଆମେ ଜାଣିବାରଟା ନିହାତି ଦରକାର। ଯେ ଦେଖୁନ୍ ରବିରେ ଖରା ସମିଆକି ଯେତେବେଳେ କରାହେଉଛି ପୁଷା ରେଡ଼, ପୁଷା ରତ୍ନା, ଏଗ୍ରି ବ୍ରାଉନ, ସରୋଜ, ଇ ଯେନ୍ କିସମ ମାନେ ଅଛି ଇଟା ମାନେ ଆମର ଚାଷୀ ଭାଇମାନେ କରିପାରିବେ।
ଆର୍ ଦେଖୁନ୍ ବର୍ଷା ଦିନେ ତ କରାଯାଏସି ଏନ୍ ତେପନ୍ ଆର୍ ଏଗ୍ରିଫାଉଣ୍ଡ ଲାଇଟ୍ରେଟ୍ ବୋଲିକିରି ଯୁଡ଼େ କି ସମୟଟା ବର୍ଷା ଦିନେ ବେଶିକିରି ଶୀତ ଦିନେ ଯେନ୍ଟାକି ପୁଷା ରେଡ଼୍ ନାସିକ ରେଡ଼୍ ପୁନା ରେଡ଼୍ ପୁଷା ରତ୍ନା ପୁଷା ହ୍ୱାଇଟ୍ ଇଟା ମାନେ ସବୁ କରାଯାଏସି। ଆର୍ ଦେଖୁନ୍ ମାନେ ଯେନ୍ଟାକି ଆମର ହେଉଛେ ଦେଶୀ କିସମର ଗୋଟିଏ ହେଲା ରମ୍ବା ଲୋକାଲ୍ ଆର୍ ଗୋଟିଏ ହେଉଛେ ଜରିପଡ଼ା ଲୋକାଲ୍ ଇଟା ଯୁଡ଼େ କିସମ ଇଟା ବି ଆମର ଚାଷୀ ଭାଇମାନେ ଇଟା ଦେଶୀ କିସମ ମାନେ ରବିରେ ପୁଷା ରେଡ଼୍ ପୁଷା ରତ୍ନାର ଏଗ୍ରିଫ୍ରାଉଣ୍ଡ ସରୋଜ ଇଟାକେ ଚାଷୀ ଭାଇମାନେ ବ୍ୟବହାର କରିପାରିବେ। ତାର୍ ବାହାରେ ଏଥର ଦେଖୁନ୍ ଇଟା ଆମର କେନ୍ କେନ୍ କିସମ ବ୍ୟବହାର କରବାରଟା ସବୁନୁ ବଢ଼ିଆ ସେଟା ଆମେ ଜାଣିଗଲା। ତାପରେ ଆସିଲା ଆମର କେନ୍ଟା ଦେଖୁନ୍ ଯେନ୍ ବିହନ ଆମେ ବ୍ୟବହାର କରମା ସେଟାକି କେନ୍ତାକିରି ଉପଚାର କରମା ଉପଚାର କରବାରଟା ହେଉଛି ଦେଖୁନ୍ ମାନେ ଟ୍ରାଇକୋଡର୍ମା ଇଟା ହେଉଛି ଗୋଟେ ବହୁତ ବଢ଼ିଆ ମାନେ ଉପଚାର କରବାର ଔଷଧ ଇଟା ହେଉଛି ଜୈବିକ ଔଷଧ ଏଠି ନେହେଲେ ମାନକୋଜେବ ଇଟା ଗୋଟେ କେଜିରେ ଆମେ ଦେଢ଼ ଗ୍ରାମ ହିସାବରେ ମିଶେଇକିରି ଏଇଟାକେ ଆମେ ଉପଚାର କରବାରଟା ଟିକେ ବିହନକେ ଉପଚାର କରିକିରି ତାରପରେ ଯଦି ଆମେ ଲଗାମା ବୋଇଲେ ଆଗକେ ରୋଗ ପୋକ ସବୁ ନେଇ ହୁଏ ଏଇଟା ବି ଆମର ଚାଷୀ ଭାଇ ନିହାତି ଧ୍ୟାନ ଦେବାର ଦରକାର। ତାପରେ ଦେଖୁନ୍ ବିହନ କେତେ ସବୁ ଦରକାର ହେଉଛି ଗୋଟେ ଏକଡ଼ରେ ଗୋଟେ ଏକଡ଼ରେ ଯଦି ଆମେ ଦେଖମା ବୋଇଲେ 3 କେଜିରୁ 3.5 କେଜି ଖଣ୍ଡେ ବିହନ ସବୁ ଦରକାର ହେଇଥିସି। ବୋଇଲେ ଯଦି ଚାଷୀ ଭାଇମାନେ ଯେତେବେଳେ ତାମାନେ ବିହନ ସବୁ ସଂଗ୍ରହ କରୁଛନ୍ ସେ ଟାଇମ୍ରେ ବି ଆମେ ନିହାତି ତାମାନେ ଦେଖବାର କଥା ଯେ ଗୋଟେ ଏକରରେ ମାନେ 3.5 କେଜି ଆମେ ଅଧିକ ଯଦି ଦେଖମା ବୋଇଲେ 4 କିଲୋ ତକ ତାମାନେ ବିହନ ଦରକାର ହେଉଛେ। ଆର୍ ଯଦି ଦେଶୀ ସବୁ ଲଗାଉଛନ୍ ବୋଇଲେ ପିଟା ପାକୁଡ଼ା ଲଗାଯାଏସି। ଆର୍ ଇଥିର୍ ଲାଗି ଦେଖୁନ୍ ଗୋଟେ ଏକରରେ ମାନେ 4 କ୍ୱିଣ୍ଟାଲ ତକ ପିଆଜର ଚାରା ସବୁ ଦରକାର ହେଇଯାଇଛି। ଆର୍ ସେଟାକି ନିଘା ରଖିକରି ଆମେ ଗୋଟେ ଏକରରେ 4 କ୍ୱିଣ୍ଟାଲ ପିଆଜ ନିହାତି ହିସାବରେ ଦରକାର ହେବା। ତଳି ଯେତେବେଳେ ଆମେ ଲଗା ହେଉଛେ 1.5 ମାସରୁ 2 ମାସ ହେଲେ ସେଟାକି ଆମର ତାମାନେ ରୁଆ ଯିବାର ବୋଲିକିରି କୁହା ହେଉଛେ। ଆର୍ ଧରୁନ୍ ତାମାନେ ଅଧିକ ଦିନ ଯଦି ହେଇଗଲା ମାନେ 40-45 ଦିନରୁ ଅଧିକ ନେଇ ହେବାରଟା ହେଉଛେ ସବୁନୁ ବଢ଼ିଆ ହେ। କିନ୍ତୁ ଦରକାର ଦେଖିକିରି ଅଧିକ ତାମାନେ 1.5 ମାସରୁ 2 ମାସ ତକ ଇଟାକେ ବି ଚାଷୀ ଭାଇମାନେ ରୁଇବାର ତାମାନେ କାମ ଆରମ୍ଭ କରୁଛନ୍। ଯେନ୍ଟାକି ନେଇ କରବାରଟା ହେଉଛେ ସବୁନୁ ବଢ଼ିଆ ହେ। ଯେତେ ଜଲ୍ଦି ଆମେ ଇଆଡ଼ୁ ରୁଇ ପାରୁଛୁଁ ବୋଇଲେ ସେତେ ବଢ଼ିଆ ହେଇଥିସି। ଯେନ୍ଟାକି ଧାଡ଼ିକେ ଧାଡ଼ି 15 ସେଣ୍ଟିମିଟର ଗଛକେ ଗଛ ମାନେ 8-10 ସେଣ୍ଟିମିଟର ଇଟା ମାନକେ ସବୁ ରଖବାରଟା ହେଉଛେ ସବୁନୁ ବଢ଼ିଆ। ତାର୍ ବାହାରେ ଯେତେବେଳେ ରୁଆ ହେଉଛେ ସେ ସମୟ ଆଜ୍ଞା ଆମେ କାଣା କର୍ମା ଦେଖୁନ୍ ହଲ୍କା ହିସାବରେ ପାଣି ଲଗେଇଦେବେ। ହଲ୍କା ହିସାବରେ ପାଣି ଲଗେଇ ଦେଲା ପରେ ତାର୍ପରେ ଏଥର ଆମେ ନେଇକିରି ମୁଖ୍ୟ ଜମିରେ ପଲ୍ହା ସବୁକେ ଆମେ ଲଗେଇ ପାର୍ମା। ଇ ଜାଗାରେ ଆର୍ ଗୋଟେ ବି ଆୟ ଉପାୟ ଆମେ କରିପାର୍ମା। ଧରୁନ୍ ଯେତ୍କି ପଲ୍ହା ସବୁ ଆମେ ଘିଚ୍ଲା ସବୁକେ ଆମେ କାଣା 22 ଗୁଲା ପାଣି ଥି ମାନେ ଲିଟରେ ପାଣି 2 ml ହିସାବରେ ଆମେ 22 ସବୁ ମିଶେଇକିରି ସେ ପାଣିରେ ବି ଆମେ 15 ମିନିଟ୍ରୁ ଅଧା ଘଣ୍ଟା ତକ ସବୁ ପଲ୍ହାକେ ଆମେ ବିଶୋଧନ କରିକିରି ତାପରେ ନେଇକିରି ମୁଖ୍ୟ ଜମିରେ ଲଗାବାରଟା ବି ସେଟା ବି ହେଉଛେ ସବୁନୁ ବଢ଼ିଆ ହେ। ଇ ସବୁ ଆଜ୍ଞା ଆର୍ ଗୋଟେ ଜିନିଷ୍କେ ନିହାତି ଧ୍ୟାନ ଦେବାକେ ପଡ଼ିଥିସି ଯେନ୍ଟାକି ୱିଲ୍ର ଧରୁନ୍ ଯେତ୍କି ଆମେ ପଲ୍ହା ସବୁ ଆଣୁଛୁ ପୁରା ଲମ୍ବା ହେଇକିରି ଥିବା ସେଟାକି ଆମେ ଆଗକେ କାଣା ଢେଟି ସବୁକେ କାଟିଦେବେ। ଇଟା 10 ସେଣ୍ଟିମିଟର ରଖ୍ବେ ଆର୍ ବାକି ସବୁକେ କାଟିଦେବେ। ଇଟା ହେଉଛେ ସବୁନୁ ବଢ଼ିଆ। ଇଟାକେ ବି ଚାଷୀ ଭାଇମାନେ ନିହାତି ଧ୍ୟାନ ଦେଇପାରିବେ। ତାର୍ପରେ ଯେନ୍ ଜାଗାରେ ଆମେ ତାମାନେ ଖତ ସାର ସବୁ ଦେଇଦେଲା ଜମି ପ୍ରସ୍ତୁତି ହେଇଗଲା ତାର୍ପରେ ଆମେ ମୁଖ୍ୟ ଜମିରେ ନେଇକିରି ଲଗାବାର ଅଛେ। ଲଗାଲା ସମୟ ଆଜ୍ଞା ଆମେ କାଣା ହଲ୍କା ହିସାବରେ ପହେଲା ଆଗ ଆମେ ପାଣି ଦେଇଦେମା। ତାର୍ପରେ ଏଥର ଯେତେବେଳେ କାଦୁଅ ହେଇଯିବା କାଦୁଅ ହେଲା ଭଳିଆ ପୁରା ପ୍ରସ୍ତୁତି ହେଇଯିବା ସେ ଜାଗାରେ ଏଥର ଆମେ ଇଟାକେ ମାନେ 8-10 ସେଣ୍ଟିମିଟର ଧାଡ଼ି ଧାଡ଼ିରେ ଇଟାକେ ଜଗାତେଲ ପଲାମା। ତାର୍ପରେ ପାଣି ଦେବାରଟା ହେଉଛେ ଉଲେ ଉଲେ ଏଥର ଆମେ ପାଣି ଦେବାରଟା ହେଉଛେ ସବୁନୁ ବଢ଼ିଆ। 7-8 ଦିନେ ଥରେ ଲେଖାଏଁ ପାଣି ଦେବାରଟା ସବୁନୁ ବଢ଼ିଆ ହେବା। ଇଟା ଦେଖୁନ୍ ଆର୍ ଗୋଟେ ଦେଖୁନ୍ ରୁଇବାର ମାନେ 10-12 ଦିନ ପରେ ଆମେ ଯେନ୍ତା ବଢ଼ବାର୍ ଲାଗି ଭିନେ ଭିନେ ଆୟ ଉପାୟ କରିପାର୍ମା ସେଥିର୍ଲାଗି ବାଇଭିଟା ଲିଟରେ ପାଣି 2 ml ହିସାବରେ ନେଲେ ରାସାୟନିକର ଔଷଧ ଯେନ୍ଟା ନାଗାର୍ଜୁନ ଆଟାନିକ ବୋଲିକିରି ମିଳୁଛେ ସେଟାକି ବି ଆମେ ଲିଟରେ ପାଣି 2 ml ହିସାବରେ ମିଶେଇକିରି ଘା ଝିଟି ଦେମା। ଇ ସବୁ ଯଦି ଆମେ କରୁଛୁଁ ବୋଇଲେ ପୁରା ଏତେ ବଢ଼ିଆ ଭଲ ପ୍ରଣାଳୀରେ ଆମେ ଚାଷ୍କେ ଆଗ୍କେ ଉତରେଇ ପାର୍ମା ଆର୍ ବହୁତ ବଢ଼ିଆ ହେଇପାର୍ବା। ଚାଷୀ ଭାଇମାନେ ନିହାତି ଇଟାକେ ତାମାନେ ଧ୍ୟାନ ଦେବେ। ଦର୍ଶକ ବନ୍ଧୁ ଇ ଭାଗରେ ଦେଖୁନ୍ ଆମେ
କେନ୍ତା କରି ମାନେ ସମିଆ ହେଲା ପ୍ରସ୍ତୁତି ଘାରି ବିହନ ଇ ସବୁ ଉପରେ ଆମେ ଭିନ୍ନ ଭିନ୍ନ କଥାମାନେ ଜାଣିଲା। ଇତାର ଆଗର ଭାଗରେ ଏଥର ଆମେ ଜାଣିବା ଯେ ଆମେ ରୁଇ ସାରିଲା ପରଠାନୁ ଆମେ କାଣା କାଣା ତାମାନେ ଯତ୍ନ କରିତେଲ ଯିମା। ଦେଖୁନ ଭିଡ଼ିଓଟା ଏତେ ତାମାନେ ଲମ୍ବା ହେଇଯିବା, ସେଟାକି ଆମେ ଧ୍ୟାନରେ ରଖିକିରି ଇଟାକି ଆମେ ଭାଗ ଭାଗ କରିକିରି ଆପଣମାନଙ୍କୁ ଦେଖାବାର୍ ଲାଗି ଯାଉଛୁ। ନିହାତି ଦୁଇ କଥା ଜାଣିପାରିଥିବେ, ଆଗକେ ଫେର୍ ଗୋଟେ ନୂଆ ଏପିସୋଡ଼ ନେଇକିରି ହାଜର ହେମୁ। ଆଜିର ଭିଡ଼ିଓକେ ଏଠାରେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।